24 सिंहासन कहार हेब एवं एक्जिट पोल रिपोर्ट जो स्पष्ट संकेत देछि जे बीजेपी नेतृत्वाधीन एनडीए पुणी थरे सरकार गढ़ा जाऊँ और यार भितर आम आलोचना करम सहित आलोचन जोड़ी होती वरिष्ठ सांबादिक अक्षय सार आम सहित अच्छा चित्त सार आम सहित अच्छा सर आम क्रमगत भाव जमी आलोचना करूँ कितु ये सर गोटे जो चर्चा आलोचना कराला और जो नारा दि जाऊला भारतीय जनता पार्टी पक्षर अब कि बार चार सौ पार ये कौन बास्तव रूप सत्रे नब कि एक्जिट पोल केते एक्जाक्ट हो पारे आपण केते सहमत एक्जिट पोल सहित चित्त सर मुकेश टिके खाली आम प्रधानमंत्री जो समीक्षा बैठक डाकी तारी टे आलोचना करदे जो करेन्ट न्यूजा देखो सी ग्रीष्म परिस्थिति नहीं आलोचना करेंगे कहतु गोटे सरकार सब जनमंगल पर गुरुत्व देव जनमंगल सरकार भारत बर्षे चली भारत में जी भी सरकार को आसवे जी मानने सरकार को आसवे से जनमंगल कार्यक्रम करेंगे तेल कहतु सारा भारत किसी सामान्य अंश को छाड़देले भारत सब अंश तो ग्रीष्म प्रवाह जर्जरित तो आम ग्रीष्म प्रवाह 45 डिग्री आम भारत में लोकसभा निर्वाचन कराइले तो आम नेता माने आमर जो नेता माने आमको आम आम आदमी मान कौटी डाकिले पड़िया को डाकिले ग्रीष्म प्रवाह जो माने भोट कार्यक्रम निजुक नियोजित करते सामिल करते भोट प्रक्रिया कर्मी मैंने निजुक सामिल करते सी सबू तो ग्रीष्म को सहिले से मैंने प्रचंड रौद्रताप को से सहिले तेणु कौन यादि आम टे का नेता मैंने चिंता करके बारंबार इलेक्शन कमिशन सहित आलोचना करें तो एपट सेपट टे सामान्य कर तो जो समय रे निर्वाचन साधारण निर्वाचन है से तो सारा भारत बर्ष जलु तेणु आउ ग्रीष्म आसव कौट एवं मनसून ब्रेक कर वर्षा को समस्त अपेक्षा आसीगला केरल आंडामान मनसून फल कला तेणु से चिंता करूँ देश के धीरे धीरे विपथ गामी आड़क जाऊँगी तेणु आपण जो कहते जे जो आ पूर्व आलोचना होता इस्ताहार कांग्रेस जो इस्ताहार देता से तो बहुत आकर्षण कर लोक कहीं कांग्रेस को ओडिशा रे हो बा भारत रे हो सर्वाधिक आसन दे पार ना कहीं विश्वास करते सर तार कारण हूँ जे जो मैंने शासक गोष्ठी रोचा बा शासन क्षमतार रोचा से मैंने तांकर दबदबाटा को तल स्तर पर्यंत बजाई रखिंट अच्छा संगठन के हलचल हो पारे साधारण लोक सहजरे तार अधिकार नहीं कि कहीपर ना निष्पत्ति से ही लेवल निया किंतु साधारण लोक तो भोट दौंट सरकार तो साधारण लोक बाछुंट लोक हाथ में तो सरकार जिते मुख्य प्रसंग दूरे जाइ मेन स्ट्रीम मीडिया आपण चारश पार कथा किए कही मोदी चारश पार कथा कही कि लोकों पाखक किए से नहीं पहुँचाला तेनावर्त जो आपर एक्जिट पोल आसूरी आपंकर ओपिनियन पोल कहला 400 आपणकर एक्जिट पोल कौन 350 पर्यटन जाऊँगी पाखापाखि अच्छा आपको कांग्रेस कहीं वर्जन करते कौन आलोचना होनी कांग्रेस दल दल निष्पत्ति सर ना ना से अर्थात कांग्रेस वर्जन कर एक्जिट पोल पर आम विश्वास ना कि आम से आलोचन बिल्कुल अंश ग्रहण सी तो दु दिन पर स्पष्ट जे एक्जिट पोल हो कि बास तो आपणकर अरुणाचल प्रदेश में आज जो शासक दल जी अच्छी शासन क्षमता अच्छा से पुणी बैक कर सिक्किम जी अच्छा शासन क्षमता से बैक कर तेणु ओडिशा रे से धारा रही बोली कहीं कह ओके राजनैतिक अस्थिरता देखुंत कि बीजेडी रो संख्या कमे असेंबली उपरे आमे आलोचना करिबा जदि संख्या कमे बा बीजेपी जदि निकटतर हेउछि मैजिक पॉइंट रो तबे कोन देखुचंती आपण ओडिसा राजनीतिर भविष्य आगु को सर देखंत आमे 4 तारिख को अपेक्षा करिबा जो कोनसी गोटा जदि पूर्वानुमान करिबा ताहेले इट विल बी ए ह्यूज एंड ह्यूज रिस्क तो आमे किंतु गोटे कथा कहि परिबा जे आपण बीजेडी तार जेतिके आसन पाइथिला गततरक सेतिके आसन रखिबा संभव वर्तमान लागू नाही अच्छा जे जदि गत थर 8टी आपणकर लोकसभा जीति 23टी विधानसभा जीति भारतीय जनता पार्टी एथर पाखापाखी जो अलमोस्ट आपणकर जहाँ एक्जिट पोल आस डबल सीट जीतुची तो आपण
ସବୁଠୁ କମ୍ ଯଦି ରିସ୍କ ନେଇକି କହିପାରିବେ ତାହେଲେ ଆସେମ୍ବ୍ଲି ସିଟ୍ରେ ଆପଣଙ୍କର ସେ ଡବଲ ଆପଣଙ୍କର ହେବାର ଯାଉଛି, ଯେଉଁଟାକ ଭାରତୀୟ ଜନତା ପାର୍ଟିର। କିନ୍ତୁ ଯଦି ଅଣ୍ଡର କରେଣ୍ଟ କାମ କରିଥିବ ତାହେଲେ ଗୋଟେ ସରପ୍ରାଇଜିଂ ନମ୍ବର ବି ଆସିପାରେ। କିନ୍ତୁ ଗୋଟିଏ କଥା କହିବା ଯେ ବିଜୁ ଜନତା ଦଳ ବହୁତ କଠିନ ପରିଶ୍ରମ କରିଛି 5-6 ବର୍ଷ ଧରିକିରି, ଏବଂ ନିର୍ବାଚନର 2 ବର୍ଷ ପୂର୍ବରୁ ସେ ଭିକେ ପାଣ୍ଡିଆନ ମଧ୍ୟ ସବୁ ମାନେ ଅଞ୍ଚଳକୁ ଟଚ୍ କରିବାକୁ ଚେଷ୍ଟା କରିଛନ୍ତି। ଆମେ କହିପାରିବା ଲାଇକ୍ ଏ ସିରିୟସ୍ ଷ୍ଟୁଡେଣ୍ଟ ବିଜୁ ଜନତା ଦଳ ମାନେ ଆପଣଙ୍କର ମାନେ ଚେଷ୍ଟା କରିଛି, ଏବଂ ଜଣେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରିପାରେସନ୍ ଭଳିଆ ଆପଣଙ୍କର ଭାରତୀୟ ଜନତା ପାର୍ଟି ପ୍ରିପାରେସନ୍ କରିଛି। ତ ଯଦି ମାନେ ବେଳେବେଳେ ଏମିତି ହୁଏ ଯେ ଏକ୍ଜାମ୍ ଓରିଏଣ୍ଟେଡ଼୍ କରିଥିବା ପିଲା ବି ଭଲ କରିଯାଇ ଟାଇପ୍ରେ ଟପର୍ ଆସିଯାଇପାରେ। ତ ବର୍ତ୍ତମାନ କିନ୍ତୁ ଆମକୁ ପ୍ରକୃତ ସେଇ ରେଜଲ୍ଟ ଜାଣିବାକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନୋ ଡାଉଟ୍ ଆମେ ଏତିକି କହିପାରିବା ବିଜେପି ଇଜ୍ ମେକିଂ ସମ୍ ଗେନ୍ସ ଏବଂ ବିଜେଡ଼ି ଇଜ୍ ମେକିଂ ସମ୍ ଲସେସ୍ ଅର୍ ଇନକରିଂ ସମ୍ ଲସେସ୍, ଏଇଟାକୁ ଆମେ ଅନାୟାସରେ କରିପାରିବା। ସେ ଲସ୍ଟା ସେ ବିଜେପିର ଗେନ୍ଟା ସେଇଟା ପାୱାର ପର୍ଯ୍ୟନ୍ତ ଚେୟାର ପର୍ଯ୍ୟନ୍ତ ତାକୁ ନେଇଯାଉଛି କି ନାହିଁ, ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଲସ୍ଟା ତାକୁ କ୍ଷମତାରେ ରଖିପାରୁଛି କି ନ ରଖିପାରୁଛି ସମୟ କହିବ। କିନ୍ତୁ ଗୋଟେ ବଡ଼ ସତର୍କ ଘଣ୍ଟି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଆସିଛି ଯେ ଯେଉଁ ମ୍ୟାଜିକାଲ ତାଙ୍କର ଗୋଟେ ଗୋଟେ ଥିଲା ଟଚ୍ ଥିଲା, ଯେଉଁ ମିଡାସ୍ ଟଚ୍ ଥିଲା ଭୋଟର୍ସମାନଙ୍କ ଉପରେ, ଇଟ୍ ଇଜ୍ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଲୁଜିଂ ଦ୍ୟାଟ୍। ଆଚ୍ଛା ସାର୍, ଯଦି ଆମେ ନିର୍ବାଚନର କିଛି ମାସ ପୂର୍ବକୁ ଯିବା ତେବେ ଏ ମାହୋଲ ନଥିଲା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜେଡ଼ିର ସୁପ୍ରିମୋଙ୍କୁ ପ୍ରଶଂସା କରୁଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିଲେ, ଏବଂ ମେଣ୍ଟ ନେଇ ମଧ୍ୟ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ଆମେ ସେହି ସମୟରେ ମଧ୍ୟ ଆଲୋଚନା କରିଛେ। କିନ୍ତୁ ଏଇ ଯେଉଁ କିଛି ମାସ ମଧ୍ୟରେ ପ୍ରଚାର ମଇଦାନରେ ଏମିତି କ'ଣ ପରିବର୍ତ୍ତନ ଆପଣ ଦେଖିଲେ ଯେ ପୁରା ମାହୋଲକୁ ବିଜେପି ନିଜ ଆଡ଼କୁ ନେଇଗଲା, ଯାହାକି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି? ଫଳାଫଳ ଆସିଲେ ତ ସ୍ପଷ୍ଟ ହୋଇଯିବ, କିନ୍ତୁ ଏମିତି କ'ଣ ମାହୋଲ କ୍ରିଏଟ୍ କରିପାରିଲା ବିଜେପି ଯାହା ତାଙ୍କୁ ସୁହାଇଲା ଆଉ ଲୋକସଭାରେ ସେମାନେ ଏତେ ସିଟ୍ ପାଇବେ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି? ଦେଖନ୍ତୁ, ପଲିଟିକ୍ସ ସବୁବେଳେ ଗୋଟିଏ କଥା ଆମେ ଜାଣିବା ଦରକାର, ପଲିଟିକ୍ସ ଇଜ୍ ଅଲୱେଜ୍ ଡାଇନାମିକ୍ ଇନ୍ ନେଚର୍। ତା'ର ଗୋଟିଏ ନିର୍ଦ୍ଦିଷ୍ଟ ନାହିଁ, ମୁଁ ପେନ୍ଟାକୁ ଏଇଠି ରଖିଦେଲି, ପେନ୍ଟା ଏଇଠି ରହିଗଲା। ପଲିଟିକ୍ସରେ ଯଦି ଆପଣ ପେନ୍ଟା ଏଇଠି ରଖିଥିବେ, ବର୍ତ୍ତମାନ ଏଠିକି ସେ ପଳେଇ ଆସିବ, ଆଉ ଟିକେ ପରେ ଏଠିକି ଯିବ, ଆଉ ଟିକେ ପରେ ଏଠିକି ଯିବ, ଗତିଶୀଳ, ତାକୁ ତାପରେ ନିର୍ଦ୍ଦିଷ୍ଟ ଅଟକାଇ ପାରିବେ ନାହିଁ। ତ ଯେତେବେଳେ ସେଇଥିପାଇଁ ମାନେ ଆମର ଓଡ଼ିଆ ମାନେ ସାର୍ ମୋତେ କରେକ୍ଟ କରିବେ, କ'ଣ ଆଜି ଯିଏ ରାଜେନ୍ଦ୍ର ଆସନ୍ତି କାଲି ସିଏ ଗୋଟେ କ'ଣ ଗୋଟେ ରହିଛି, ତ ମାନେ ଆପଣଙ୍କର ସବୁବେଳେ ଆଉ ଟାଇପ୍ର ଆପଣଙ୍କର ରହିଛି ଯେ ଆପଣଙ୍କର ପଲିଟିକ୍ସରେ ଆପଣ ସବୁବେଳେ ଆପଣ ପଲିଟିକ୍ସ ମେକ୍ ଷ୍ଟ୍ରେଞ୍ଜ ବେଡ୍ ଫେଲୋ ହେଉଛି, ଯାହା ଯାହା ଇଂରାଜୀରେ ସବୁ ପ୍ରୋଭର୍ବ ରହିଛି, ଏବଂ ଏଠି କେହି ଆପଣଙ୍କର ଆପଣାର ନୁହନ୍ତି, କେହି ଆପଣଙ୍କର ପର ନୁହନ୍ତି। ତେଣୁକରି ପଲିଟିକ୍ସରେ ସବୁବେଳେ ଆପଣ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିବେ ତାଙ୍କ ସହିତ ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ କୋଅପରେଟିଭ୍ ଫେଡେରାଲିଜିମ୍ ଚାଲିବ, ନହେଲେ କୋଅପରେଟିଭ୍ କନଫ୍ରଣ୍ଟେସନ୍ ଚାଲିବ। ତ ଏଠି ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖିଲା ଯେ ଏଠି ଗୋଟେ ବିଜୟର ସମ୍ଭାବନା ରହିଛି ବା ଭଲ ଉନ୍ନତ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି, ଦେୟାର ଇଜ୍ ନୋ ପଏଣ୍ଟ ଇନ୍ ରିମେନିଂ ସାଇଲେଣ୍ଟ ଅର୍ ଗିଭିଂ ଏ ଆପଣଙ୍କର କେକ୍ ୱାକ୍ ଟୁ ବିଜେଡ଼ି, ଲେଟ୍ ଅସ୍ ଫାଇଟ୍ ଆଣ୍ଡ ସି ହ୍ୱାଟ୍ କୁଡ୍ ବି ଦି ରେଜଲ୍ଟ। ଏଇ ସ୍ପିରିଟ୍ ନେଇକରି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନରେ ଅବତୀର୍ଣ୍ଣ ହେଲା, ଏବଂ ଯାହାର ରେଜଲ୍ଟ କ'ଣ ହବ ବୋଲି ଗୋଟେ ଆମେ ବର୍ତ୍ତମାନ ପୂର୍ବାଭାସ ପାଇପାରୁଛେ, ଆମେ ଲୋକସଭାର ପ୍ରାୟତଃ ପାଖାପାଖି ପାଉଛେ। ଏବଂ ଯଦି ପ୍ରଥମରୁ ଆଲୋଚନା କଲେ ପୋଲ୍ ଅଫ୍ ଦି ପୋଲ୍ସକୁ ଯଦି ଆମେ ନେବା ତାହେଲେ ଆପଣଙ୍କର 14-15 ଆସନ ନିଶ୍ଚିତ ପାଉଛି, ସେଥିରେ କହିହେବ ନାହିଁ। ଏବଂ ସେମିତି ଆମେ ଯଦି ଦେଖିବା, ଯଦି ଆପଣଙ୍କର 8ଟାରୁ ଜିତିକିରି 8ଟା ବିଧାନସଭା ଲୋକସଭା ଜିତିକିରି ଯଦି 23ଟି ପାଇଛି ତାହେଲେ ହେଇପାରେ ଆପଣଙ୍କର ଏଠି ଅଧିକ ଆସନ ମଧ୍ୟ ଜିତି ଯାଇପାର ସମ୍ଭାବନା ଅଛି, ଡବଲ୍ ହେଇପାରେ, ବା 1995 ଭଳି ଯଦି ପରିସ୍ଥିତି ହୋଇଯାଏ ଯେଉଁଠି ଆପଣଙ୍କର କେହି ଆଶା କରୁନଥିଲେ ଯେ ବିଜୁ ଜନତା ଦଳ ତତ୍କାଳୀନ ବିଜୁ ପଟ୍ଟନାୟକ ନେତୃତ୍ୱାଧୀନ ଜନତା ଦଳ ସରକାର ଗୋଟେ ରିଭର୍ସାଲ ଗୋଟେ ଯେଉଁ ଚିତ୍ର ଆଶଙ୍କା କରାଯାଉଥିଲା ସେ ଚିତ୍ରର ସାମ୍ନା କରିଥିଲା, ଏଠି ଯଦି ସେମିତି ହୁଏ ତା ଦ୍ୱାରା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ତା ସତ୍ତ୍ୱେ ଗୋଟିଏ ରାଇଡର୍ ରଖୁଛେ, ଅର୍ଥାତ୍ ସେଇଠି ଆପଣଙ୍କୁ ଆମେ ଗୋଟେ ରଖୁଛେ, ଯୁକ୍ତି ରଖୁଛେ ଯେ ଜଣେ କଠିନ ପରିଶ୍ରମ କରିଛି, ମୂଳରୁ ପରିଶ୍ରମ କରିଛି, ରିଭିଜନ୍ କରିଛି, ଏବଂ ଆଉ ଜଣେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରିପାରେସନ୍ କରିଛନ୍ତି। ତେଣୁକରି ଆମେ ମାହୋଲ, ଆଉ ଗୋଟେ ଶବ୍ଦ ଆମେ ଯେଉଁଟା ବାରମ୍ବାର କହୁଛେ, ହେଉଛି ଯେ ହିନ୍ଦୀ ୱାର୍ଡ଼ ମାହୋଲ, ଯାହାକୁ ଓଡ଼ିଶାରେ ଓଡ଼ିଆରେ ଆମେ କହିପାରିବା, ଯଦି ଗୋଟେ ମାହୋଲ ଓଡ଼ିଆ ବି ଆମେ ଓଡ଼ିଆରେ ସେ ମାହୋଲ କହୁଛେ, କ୍ଷମା କରିବେ ଯେଉଁମାନେ ଓଡ଼ିଆ ଲୋକ ଦେଖିଥିବେ, ଓଡ଼ିଆ ଲୋକମାନେ ଯେଉଁ ଦେଖିଲେ କ୍ଷମା କରିବେ, ମାହୋଲ ଏକ ପ୍ରଚଳିତ ଶବ୍ଦ, ଗୋଟେ ଗୋଟେ ପରିବେଶ ଆମେ କହିପାରିବା, ପରିବେଶ। ଆଜ୍ଞା, ଭାରତୀୟ ରାଜନୀତିରେ
ଏଇ ଯେଉଁ ପରିବେଶ ସୃଷ୍ଟି କରିବାର ବହୁତ ମହତ୍ତ୍ୱ ଅଛି ଆଜ୍ଞା। ଭାରତ ଏଇ ଭାରତୀୟ ଜନତା ପାର୍ଟି ମାହୋଲ କ୍ରିଏଟ୍ କରିକିରି ରାଜନୀତିକୁ ଆସିଛି, ମାହୋଲ କ୍ରିଏଟ୍ କରିଛି 370 ଧାରା ଉପରେ, ମାହୋଲ କ୍ରିଏଟ୍ କରିଛି ଜାମ୍ମୁ କାଶ୍ମୀରକୁ 370 ଧାରା ନେଇକି ଯେଉଁ ଥିଲା ତାକୁ ଉଚ୍ଛେଦ କରିବାରେ, ମାହୋଲ କ୍ରିଏଟ୍ କରିଛି ଆପଣଙ୍କର ଟ୍ରିପଲ୍ ତଲାକରେ, ମାହୋଲ ତିଆରି କରିଛି ରାମ ମନ୍ଦିର ପ୍ରସଙ୍ଗରେ, ଏବଂ ଏ ମାହୋଲ ତିଆରି କରି ଦଳ ଆସିଛି ଆପଣଙ୍କର କ୍ଷମତାକୁ।